ସସ୍ମିତା ଧରା ପଡ଼ିଲେ ଠକେଇ ଅଭିଯୋଗ ରହିଥିଲା ଚାକିରି ଦେବା ନାଁରେ ପୋଲିସ କୋଉ ଜାଗାରୁ ତାଙ୍କୁ ଧରିଲା ପୁରା ଘଟଣାକ୍ରମ କେମିତି ରହିଛି ଗତ କିଛି ଦିନ ଧରି ମାଲକାନଗିରି ବଡ ଚର୍ଚ୍ଚାର ବିଷୟ ଯେ ଆଦିବାସୀ ଅଞ୍ଚଳରେ ଗୋଟେ ଏତେ ବଡର ଠକେଇ ହେଲା କେମିତି ଲକ୍ଷ ଲକ୍ଷ ଟଙ୍କା ଚାକିରି ଦେବା ନାଁରେ ବିଜେଡିର ଜଣେ ବଡ ନେତ୍ରୀ ମାଥିଲି ଜିଲ୍ଲା ପରିଷଦ ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝି ବିଭିନ୍ନ ଲୋକଙ୍କଠୁ ମିଛ କହି ଲକ୍ଷାଧିକ ଟଙ୍କା ଠକାଇ ଆଣିଥିଲେ ସେ କେବଳ ଜଣେଇ ନଥିଲେ ତା ସହିତ ରମେଶ ରାଉତ ବୋଲି ଜଣେ ରହିଥିଲେ ବାହାର ଜିଲ୍ଲାର ତା ସହିତ ଜୀବନ ସାହୁ ଏ ତିନି ଜଣ ମିଶି ମାଥିଲି ଅଞ୍ଚଳର ବିଭିନ୍ନ ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ ଯାହାର ଖବର ପ୍ରସାରଣ ହେଲା ଗଣମାଧ୍ୟମରେ ପୋଲିସ ରାଜ୍ୟ ରହିଛି ରମେଶ ରାଉତଙ୍କୁ ଗିରଫ କରିଥିଲା କିନ୍ତୁ ସସ୍ମିତା ଆଉ ଜୀବନ ସାହୁ ଦୁଇ ଜଣ ଯାକ ଫେରାର ଥିଲେ ଘଟଣା ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା ସେତେବେଳେ ସେମାନେ ଫେରା ରହିଲା ପରେ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ସେମାନଙ୍କୁ ଧରିବା ପାଇଁ ଯୋଉ ଦୁଇ ଜଣ କି ମାଥିଲି ଅଞ୍ଚଳରୁ ଟଙ୍କା ଲୁଟ୍ କରି ନେଇଥିଲେ ତ ସେମାନଙ୍କୁ ଆଜି ସେଥିମଧ୍ୟରୁ ସସ୍ମିତାଙ୍କୁ ଡିଟେନ୍ କରାଯାଇଛି ଯୋଉଠିକି ଜଗତସିଂହପୁରରେ ମାଥିଲିର ସ୍ୱତନ୍ତ୍ର ଟିମ୍ ଯାଇଥିଲେ ତାଙ୍କୁ ସେଠାରେ ଧରିଛନ୍ତି କିନ୍ତୁ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ସାହୁ ମଧ୍ୟ ଯେ ବିଜେଡି ନେତା ଥିଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି କିନ୍ତୁ ନୀଳିମା ଆପଣ ଜାଣିଥିବେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା ସେତେବେଳେ ସେ ସ୍ୱଚ୍ଛ ଶାସନ କଥା କହୁଥିଲେ କିନ୍ତୁ ନିଜ ଦଳର ଜଣେ ନେତ୍ରୀ କିଭଳି ଭାବରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ଦଳର ବିଭିନ୍ନ ବଡ଼ ବଡ଼ ନେତାଙ୍କ ନାଁ କହି ଲୁଟି ନେଲେ ଚାକିରି କରାଇଦେବା ନାଁରେ ଲୁଟି ନେଲେ କିନ୍ତୁ ଏ ବିଷୟରେ ଯେତେବେଳେ ଖବର ପ୍ରସାରଣ ହେଲା ତାପରେ ବିଜେଡି ଦଳ ପକ୍ଷରୁ ସଫେଇ ଦିଆଗଲା ସସ୍ମିତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି କିନ୍ତୁ ଏଇ ଘଟଣାରେ କେବଳ ସସ୍ମିତା ଥିଲେ ନା ସସ୍ମିତା ଟଙ୍କା ନେଇ ବିଜେଡିର କୋଉ ବଡ ନେତାକୁ ଦଉଥିଲେ ଏବେ ସେ କିନ୍ତୁ ଗୋଟେ ବଡ କଥା ହଉଛି କିଛି ଜଣ ବ୍ୟବସାୟୀଙ୍କ ନାଁ କିଛି ଜଣ ଲୋକଙ୍କ ନାଁ ମଧ୍ୟ ବାହାରକୁ ଆସିଲା ଯେଉଁମାନେ ଟଙ୍କା ଦେଇଛି ସସ୍ମିତାଙ୍କୁ କାର୍ତ୍ତିକ ରାୟ ଥିଲେ ଜଣେ ବ୍ୟବସାୟୀ ତାଙ୍କଠୁ 26 ଲକ୍ଷ ଟଙ୍କା ଫୋନ ପେ ମାଧ୍ୟମରେ ନେଇଥିଲେ ସେଭଳି ରବି ପୁହାଣ ରହିଥିଲେ ତାଙ୍କଠୁ 7 ଲକ୍ଷ ଟଙ୍କା ବିଭିନ୍ନ ବଡ ବଡ ଚାକିରି କରାଇବା ନାଁରେ ସସ୍ମିତା ମାଝି ଏଭଳି ଟଙ୍କା ଲୁଟ୍ କରିଥିଲେ କିନ୍ତୁ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।